ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଶନିବାର ଦ୍ୱୀପହର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଓଡ଼ିଆ ଭାଷାରେ କଲେ ଟ୍ୱିଟ୍ ଶହେ ଦଶ ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିଲାବେଳେ କୁଆପଥର ବର୍ଷା ନେଇ ସତର୍କ କରାଯାଇଛି ଓଡ଼ିଶା ଆଜି ରାଜ୍ୟରେ ଅଣତିରିଶଟି ଜିଲ୍ଲାରେ ଚଉରାଳିଶ ଲକ୍ଷରୁ ଊର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ସହାୟତା ବଣ୍ଟନ କରାଯିବ ଓଡ଼ିଶା ସରକାର ରାହୁଲ ଗାନ୍ଧିଙ୍କୁ ମୋଦିଙ୍କ ଭୟ କାହିଁକି ପ୍ରଶ୍ନ ପଚାରିଲା କଂଗ୍ରେସ ଓଡ଼ିଶା ଉପକୂଳରେ ଚୀନ୍ର ଗୁଇନ୍ଦା ଜାହାଜ ପାରାଦୀପଠାରୁ ମାତ୍ର କିଛି ଦୂରରେ ଦେଖିବାକୁ ମିଳିଛି ପେଣ୍ଠକଟାରେ କେତେକ ମତ୍ସ୍ୟଜୀବୀ ମଝି ସମୁଦ୍ରରୁ ମାଛ ଧରାଯିବା ସମୟରେ ଏକ ରହସ୍ୟମୟ ମୂର୍ତ୍ତି ପାଇଛନ୍ତି ପୁରୀ ଏପ୍ରିଲ ତିନି ତାରିଖରେ ବରଗଡ଼ ଜିଲ୍ଲାର ହେବାକୁ ଯାଉଛି ଅତାବିରା ଏନ୍ଏସି ନିର୍ବାଚନ ଓଡ଼ିଶା ମାସ ଆରମ୍ଭରୁ ଖୁସି ଏଲ୍ପିଜି ସିଲିଣ୍ଡର ଦାମ୍ କମିଲା ତେସ୍ତରି ବର୍ଷର ରେକର୍ଡ଼ ଭାଙ୍ଗିଛି ଖରାଦିନିଆ ବର୍ଷା ଉଲଟା ହେଲା ଆଇଏମ୍ଡିର ପୂର୍ବାନୁମାନ ଦିଲ୍ଲୀ ଭୋପାଳ ଗ୍ରସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି ଇନ୍ଦୋର ଦୁର୍ଘଟଣାକୁ ନଜରରେ ରଖି ରୋଡ୍ ଶୋ ବାତିଲ ଆମ୍ ଆଦ୍ମୀ ପାର୍ଟି ରାଲି ପୂର୍ବରୁ କେଜରିଓ୍ବାଲଙ୍କୁ ଚେତାବନୀ ଦେଲେ ହିମନ୍ତ ବିଶ୍ୱଶର୍ମା ଆସାମ ଚିଫ୍ ମିନିଷ୍ଟର ମୋଦିଙ୍କ ନାଁ ନେବାକୁ ସିବିଆଇର ଚାପ ଅମିତ ଶାହାଙ୍କୁ ପୁଲିସ୍ ପ୍ରଶ୍ନ କରୁ ବୋଲି କହିଲେ ଅଶୋକ ଗେହଲଟ ରାଜସ୍ଥାନ ମଶାଙ୍କ ସହିତ ମଣିଷଙ୍କ ଜୀବନ ଉପରେ ମଧ୍ୟ ବିପଦ ସୃଷ୍ଟି କରିପାରେ ମଶାଧୂପ ରୁହନ୍ତୁ ସତର୍କ ରିସର୍ଚ୍ଚ ରିପୋର୍ଟ କ୍ରମାଗତ ଦ୍ୱିତୀୟ ଦିନ ଲାଗି ସେୟାର ବଜାରରେ ଉତ୍ସାହ ଦେଖାଦେଇଛି ସେନ୍ସେକ୍ସ ଆମେରିକାରେ ଜର୍ଜିଆ ବିଧାନସଭାରେ ହିନ୍ଦୁ ଫୋଭିଆ ୟାନି ହିନ୍ଦୁମାନଙ୍କ ପ୍ରତି କ୍ରୂରତାକୁ ନିନ୍ଦା କରି ଏକ ସଂକଳ୍ପ ପାରିତ କରାଯାଇଛି ଆମେରିକା ବେଆଇନ ଭାବେ ଆମେରିକାର ପ୍ରବେଶ କରିବାକୁ ଉଦ୍ୟମ କାନାଡ଼ା ସୀମାରେ ଭାରତୀୟଙ୍କ ସମେତ ଆଠ ଜଣ ପ୍ରବାସୀ ମୃତ୍ୟୁ ସମସ୍ତଙ୍କୁ ପଛରେ ପକାଇ ମାଷ୍ଟର୍ଶେଫ୍ ଇଣ୍ଡିଆରେ ବିଜେତା ହେଲେ ନୟନଜ୍ୟୋତି ସୋକିଆ ସାରା ବିଶ୍ୱରେ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଦେଶରେ ସର୍ବବୃହତ୍ କଲଚରାଲ୍ ସେଣ୍ଟର ନୀତା ଆମ୍ବାନୀ ମୁକେଶ ଆମ୍ବାନୀ କଲଚରାଲ୍ ସେଣ୍ଟର ଅନୁଷ୍ଠିତ ଭାବେ ଶୁଭାରମ୍ଭ କରାଯାଇଛି